ପ୍ରତ୍ୟେକ ହିନ୍ଦୁ ଘରେ ସକାଳ ଆଉ ସନ୍ଧ୍ୟାରେ ଧୂପ ଦୀପ ଜଳାଇବା ଉଚିତ। ଏହାଦ୍ୱାରା ମାତା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୁଅନ୍ତି। ହେଲେ ଆପଣ କିଭଳି ଭାବରେ ଦୀପ ଜାଳିଲେ ଆପଣ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପାଇବେ, ଏହି ବିଷୟରେ ଆଜି ଏହି ଛୋଟିଆ ଭିଡିଓ ମାଧ୍ୟମରେ ଜାଣିବାକୁ ପାଇବେ। ଦୟାକରି ଭିଡିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଆପଣ ଘରେ ଯେଉଁ ଦୀପ ପ୍ରତ୍ୟେକ ଦିନ ବ୍ୟବହାର କରୁଛନ୍ତି ତାହା ପିତ୍ତଳର ହେଇଥିବା ଉଚିତ, କାରଣ ଏହା ଶୁଭ ହୋଇଥାଏ। ଘରେ ପୂଜା ସ୍ଥାନରେ 2ଟି ଦୀପ ଜାଳିବା ଉଚିତ। ଏହାଦ୍ୱାରା ଉତ୍ତମ ଫଳ ପ୍ରାପ୍ତ ହୋଇଥାଏ। ସକାଳୁ ଉଠିବା ପରେ ସ୍ନାନ କରି ଦୀପ ଜାଳିବା ଉଚିତ। ଏହି ସମୟ ଦୀପ ଜାଳିବା ପାଇଁ ସଠିକ ସମୟ ହୋଇଥାଏ। କିନ୍ତୁ ସକାଳୁ ସ୍ନାନ ପରେ ଦୀପ ଜାଳୁଥିଲେ ବିନା ଭୋଜନରେ ଦୀପ ଜଳାନ୍ତୁ। ସନ୍ଧ୍ୟା କାଳରେ ସୂର୍ଯ୍ୟାସ୍ତ ଅଧଘଣ୍ଟା ପରେ ଦୀପ ଜାଳି ପାରିବେ। ଯେଉଁ ବ୍ୟକ୍ତି ଏପରି ପ୍ରତ୍ୟେକ ଦିନ କରିଥାଏ, ସେହି ବ୍ୟକ୍ତି ଉପରେ ମାତା ଲକ୍ଷ୍ମୀଙ୍କର ଅଖଣ୍ଡ କୃପା ରହିଥାଏ। ଯଦି ଆପଣ ଅଧିକ ଧନ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତେବେ ଶୁକ୍ରବାର ଦିନ ଦୀପ ଜାଳିବା ସମୟରେ ଗୋଟିଏ କଞ୍ଚା ଅଳେଇଚ ନେଇ ମୁଣ୍ଡ ଉପର ଦେଇ 7 ଥର ବୁଲାଇ ଦୀପରେ ପକାଇ ଦିଅନ୍ତୁ। ତାପରେ ଦୀପକୁ ନେଇ ଘରର ଭିନ୍ନ ଭିନ୍ନ ସ୍ଥାନରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ମଧ୍ୟ ଖୁସି ଆସିଥାଏ ଏବଂ ମାତା ଲକ୍ଷ୍ମୀ ଘରକୁ ଆକର୍ଷିତ ହୋଇଥାନ୍ତି। ଅନେକ ସମୟରେ ଘରେ ଅଶାନ୍ତି ଦେଖିବାକୁ ମିଳିଥାଏ। ହେଲେ ଏହି ସମସ୍ୟାର ସମାଧାନ କରିବା ପାଇଁ ଏକ ଉପାୟଟିଏ କରିବାକୁ ପଡ଼ିବ। ହେଲେ ଏହି ସମସ୍ୟାର ସମାଧାନ କରିବା ପାଇଁ ଏକ ଗୋବର ଘଷି ଆଣି ପୂଜା ସମୟରେ ତାହାକୁ ଜଳାଇ ଅଙ୍ଗାର କରିବା ପରେ ଅଳେଇଚ ଗୁଣ୍ଡ ଏବଂ ଲବଙ୍ଗ ପକାଇ ଦିଅନ୍ତୁ। ଆଉ ସେଥିରୁ ବାହାରୁଥିବା ଧୂଆଁକୁ ପୁରା ଘର ସାରା ବୁଲାଇ ଦିଅନ୍ତୁ। ଶେଷରେ ତାହାକୁ ଘରର ତୁଳସୀ ଗଛ ସାମ୍ନାରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ସୁଖ ଶାନ୍ତି ଫେରି ଆସିଥାଏ ଏବଂ ଆପଣଙ୍କର କୌଣସି କାର୍ଯ୍ୟ ଅଟକି ନଥାଏ। ଏହି ଉପାୟ କରିବା ଦ୍ୱାରା ମାତା ଲକ୍ଷ୍ମୀ ମଧ୍ୟ ବହୁତ ଜଲ୍ଦି ପ୍ରସନ୍ନ ହୁଅନ୍ତି, କାରଣ ଏହି ଧୂଆଁ ମାତା ଲକ୍ଷ୍ମୀଙ୍କର ଖୁବ୍ ପ୍ରିୟ ଅଟେ। ଆଜିର ଏହି ଛୋଟିଆ ଭିଡିଓରେ କିଛି ଶିଖିବାକୁ ପାଇଥିଲେ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଥିବେ ସବସ୍କ୍ରାଇବ୍ କରିକି ଯାଆନ୍ତୁ।